ଆଜି ଯାଇ ମୁଁ କେବେ ବି ବିଶ୍ୱାସ କରୁନଥିଲି ନଜର ବୋଲି କ'ଣ ଅଛି ବୋଲି, ଯେପର୍ଯ୍ୟନ୍ତ ମୋ ସହିତ ଏମିତି କିଛି ଘଟିନଥିଲା। ତ ସକାଳଟା ଷ୍ଟାର୍ଟ ହେଲା ଖୁସିଠାରୁ। ଖୁସି ଏଠି ଖାଇ ପିଇକରି ସ୍କୁଲ ବାହାରିଥିଲା, ତାକୁ ଟାଟା ବାଏ ବାଏ କରି ମୁଁ ପଳେଇ ଆସିଲି ଚା ବନେଇବା ପାଇଁ। ନାଇଁ ମ ଚା ନାହିଁ, ଆଜି ବନାଉଥିଲି ORS। କାହିଁକିନା ଗୋଟେ ଦିନ ପୂର୍ବରୁ ମୁଁ ଯାଇଥିଲି ମାମୁଁ ଘରକୁ। ମୋ ମାମୁଁ ଘରେ ମୋତେ ଜଣେ ଏମିତି ନଜର କଲେ, ମୋ ଦେହ ମୁଣ୍ଡ ପେଟ ଏତେ ଖରାପ। ବ୍ରେକଫାଷ୍ଟରେ ମୁଁ ଖାଇ ଦେଇଥିଲି ଚୁଡ଼ା କଦଳୀ। ତାପରେ ମୁଁ ପଳେଇ ଆସିଥିଲି ସାୱାର ନେବା ପାଇଁ। ସାୱାର ନେଲା ପରେ ଆପଣମାନେ ତ ଜାଣିପାରୁଥିବେ ମୋ ଦେହଟା ବହୁତ ଖରାପ, ମୁହଁଟା ବି ପୁରା ଶୁଖିଲା ଦେଖାଯାଉଛି, ବଡ଼ିଟା ବି ୱିକ୍ ଲାଗୁଛି। ବଟ୍ ଦୁଇଟା ପାର୍ସଲ ଯେହେତୁ ଆସିଥିଲା ମୁଁ ଅନବକ୍ସିଂ କରୁଥିଲି। ପ୍ରଥମ ତ ଚେନ୍ ୱିଥ୍ ଇୟରିଙ୍ଗସ୍, ତାପରେ ଆସିଥିଲା ଗୋଟେ ବ୍ରାଉନ୍ କଲର୍ ଡ୍ରେସ୍। ଏଇ ଦୁଇଟା ଯାକ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ମିଳିଗଲା। ଆଉ ଏଇଟା ମୁଁ ଗୋଟେ ଭଲ ଦିନରେ ମାନେ ରିତୁଙ୍କ ସହିତ କେବେ କୁଆଡ଼େ ଗଲେ ପିନ୍ଧିକି ଯିବି ବୋଲି ଆଣିଛି। ତାପରେ ମୋ ଫୋନ୍ର ଷ୍ଟୋରେଜ୍ ହିଁ ଫୁଲ୍ ହେଇଗଲା, ଯାହା ଯେମିତି ଆଡ଼ଜଷ୍ଟ କରିକି ମୁଁ ଭିଡ଼ିଓ ବନେଇଦେଲି। ତାପରେ ମୋ ଦେହ ଯେହେତୁ ବହୁତ ଖରାପ, ମୁଁ ଚାଲି ଶୋଇବା ପାଇଁ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା।